नंबर वन आजिठू मई दुई जाए महाविद्यालय और विश्वविद्यालय क्लास बंद आजिठू मई दुई तारीख जाए महाविद्यालय और विश्वविद्यालय क्लास बंद रही उच्चशिक्षा विभाग पक्ष निष्पत्ति राज्य में प्रबल ग्रीष्म प्रवाह दृष्टि आजिठ यूजी पिजि क्लास बंद रेबे परीक्षा मूल्यनाति जारी रूचनाजोग्य राज्य में प्रचंड ग्रीष्म प्रवाह को दृष्टि रखी एप्रिल 26-30 पर्यंत समस्त सरकारी सरकारी अनुदानप्राप्त और घर विद्यालय बंद रखा राज्य सरकार निष्पत्ति विभाग अधीन समस्त सरकारी घर ओडिया और इंग्राजी माध्यम विद्यालय लगे नियम लागू हो मात्र इस समय मध्य दशम चुक्त दुई परीक्षा पूर्व निर्धारित कार्यसूची मुताबक अनुष्ठित हो एने विद्यालय और गणशिक्षा विभाग अतिरिक्त सचिव प्रताप कुमार मिश्र विभाग अधीन समस्त निर्देशालय को अवगत कराइथिले। नंबर टू केभीरे मागणा पढ़े अनाथ पिला अनाथ पिला पाठपढ़ाई सरकार एक बड़ निष्पत्ति एणिक कोविड अनाथ पिलाने केन्द्रीय विद्यालय में मागणार पाठ पढ़ी पारे सांसद कोटा उच्छेद पर एपरी एक नूतन नियम लागू कर कोरोना रे पापा मां को हराई पिलाने पीएम केयर फॉर चिल्ड्रन योजन केन्द्रीय विद्यालय नाम लिखा सह प्रथम द्वादश जाए मागणार पाठ पढ़े कहुई आहरी कहुई प्रत्येक केन्द्रीय विद्यालय दस जन और श्रेणी प्रति सर्वाधिक दुई जन को नाम लिखा सुजोग दिज्व नाम लिखा पिला तालिका जिला प्रशासन देवापर अनाथ पिला व्यवस्थार सुजोग देवे सरकार। नंबर थ्री जून रु जयपुर उड़ीप विमान आसंता जून मसू कोरापुट जिला जयपुर एयरस्ट्रिप उड़ीप विमान कोरापुट गस्तर आसी सूचना देखते बेसामरिक विमान चलाचल जुग्म निर्देशक उषा पाढ़ी सूचना अनुसार जून प्रथम सप्ताह जयपुर एयरस्ट्रिप विमान उड़ीब नौ सीट विशिष्ट विमान यात्रा करी माने भुवनेश्वर और विशाखापाटना को यात्रा करें यात्री को सब्सिडी मिल से कहते सेपरि काली श्रीमती पाढ़ी केन्द्रीय प्रभारी भाव आकांक्षा जिला कोरापुट अनंतपुर और बरिगमा ब्लक विभिन्न उन्नयनमूलक कार्य सह मिशन शक्ति द्वारा निर्माण होता प्रकल्प परिदर्शन करते समय सहित कोरापुट जिलापाल अब्दुल महम्मद अख्तर और जिला ग्राम्य उन्नयन प्रकल्प निर्देशक अन्य अधिकारी उपस्थित रही। नंबर फोर छह रु बार वर्ष पिला दिज्व कोवैक्सीन टीका डीसीजेआई दे अनुमति कोरोनार चतुर्थ लहर को नहीं चिंता बढ़िपे लगी कोविड सह लड़े आणिक छह बार वर्ष पिला कोविड टीका दिज्व भारत बायोटेक् द्वारा प्रस्तुत कोवैक्सीन टीकार जरूरी व्यवहार पर डीसीजेआई अर्थात ड्रग्स कंट्रोलर जनरल ऑफ इंडिया अनुमति देते सूचना था कि पूर्व पांच रु बार वर्ष पिलामे बायोलॉजिकल ए द्वारा प्रस्तुत कोरोना टीका कॉर्बेवैक्स को जरूरीकालीन व्यवहार पर अनुमति देवा डीसीजेआई विशेषज्ञ कमिटर अर्थात सब्जेक्ट एक्सपर्ट कमिटी को सुपारिश कर दुई रु बार वर्ष पिलामे भारत बायोटेक् प्रस्तुत कोवैक्सीन टीका को अनुमति देवा विशेषज्ञ कमिटी अनुधान कर एवं डीसीजेआई ए टीकार व्यवहार को अनुमति दे तेज टीका वर्तमान केवल छह रु बार वर्ष पिला दिज्वे। नंबर फाइव पुणी लागू हो कि कोरोना कटकणा आज समस्त मुख्यमंत्री आलोचना करेंगे प्रधानमंत्री मोदी पुणी लागू हो कि कोरोना कटकणा आज समस्त मुख्यमंत्री प्रधानमंत्री नरेन्द्र मोदी बैठक करार योजना थे एभली प्रश्न समस्त मनरे आसी गत किद विभिन्न राज्य में कोरोना संक्रमण बढ़ुवक नजर रखी प्रधानमंत्री समीक्षा बैठक डक सबु राज्य मुख्यों भेट प्रधानमंत्री कोरोना स्थिति संपर्क में पचारि बुझे केन्द्र स्वास्थ्य सचिव राजेश भूषण यह प्रसंग एक उपस्थापन करे जमापड़े या पूर्व जनवरी 13 में ओमिक्रॉन वेरिएंट संक्रमण वृद्धि पाथ्वर वीडियो कॉन्फ्रेंसिंग माध्यम से प्रधानमंत्री समीक्षा बैठक करते पर संक्रमण कमी जाते भी एवं पुणि थे संक्रमण बढ़ुवा देखा जा। नंबर सिक्स सारला मंदिर 5T सचिव सेवात आलोचना कले का सका 6:50 झंकड़ावासिनी माँ सारला मंदिर में पहुंची 5T सचिव फिके पांडियान पूर्व एने किसी सूचना ना बेले का सका ए संक्रांत में जना पड़ा सचिव मंदिर परिसर बुले देखा सह सेवात आलोचना करते मंदिर विभिन्न समस्या जमीक चंदन पोखरीर पुनरुद्धार छातर पा खसा मार्केट कम्प्लेक्स हस्तांतर आदि नहीं सचिव दृष्टि आकर्षण करते तुरंत एदिगे आलोचना कर पदक्षेप निजी सचिव समस्त सेवात परामर्श देते समय जगत सिंहपुर जिलापाल पारुल पटवारी और एसपी अखिलेश्वर सिंह प्रमुख उपस्थित थे संवाद में लगातार भाव सारला मंदिर समस्या संक्रांत खबर परेषण कर प्रभाव में वर्तमान राज्य सरकार चलचंचल हो उठी। नंबर सेवेन मीनाक्षी स्वप्न साकार कर किस फाउंडेसन कंधमाल झील मीनाक्षी मल्लिक स्वप्न साकार कर किस फाउंडेसन कंधमाल जिला
କିଏ ନୂଆଗାଁ ବ୍ଲକ ଅନ୍ତର୍ଗତ କୈବନ୍ଥ ଗ୍ରାମର ମେଧାବୀ ଛାତ୍ରୀ ମୀନାକ୍ଷୀଙ୍କ ପିଲାଦିନର ସ୍ୱପ୍ନ ଥିଲା ଭବିଷ୍ୟତରେ ଡାକ୍ତରୀ ପାଠ ପଢ଼ି ଲୋକଙ୍କ ସେବା କରିବେ, କିନ୍ତୁ ବାପା ଜଣେ ନାମମାତ୍ର ଚାଷୀ ହୋଇଥିବାରୁ ଆର୍ଥିକ ଅନଟନ ଯୋଗୁଁ ମାଟ୍ରିକ୍ ପାସ୍ ପରେ କ'ଣ କରିବେ ସେ ବିଷୟରେ ମୀନାକ୍ଷୀ ଚିନ୍ତା କରିପାରୁନଥିଲେ। ମୀନାକ୍ଷୀଙ୍କ ଡାକ୍ତରୀ ପଢ଼ିବାର ସ୍ୱପ୍ନ କିଟୁ ଓ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତଙ୍କ ନଜରକୁ ଆସିବା ପରେ ଏଥିପାଇଁ ତାଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି ଶ୍ରୀ ସାମନ୍ତ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ଅନୁସାରେ କିସ୍ରେ ଯୁକ୍ତ ଦୁଇ ବିଜ୍ଞାନରେ ମୀନାକ୍ଷୀଙ୍କ ନାମ ଲେଖାଯାଇଥିଲା। ଚଳିତ ବର୍ଷ ମୀନାକ୍ଷୀ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଦେଉଥିବା ବେଳେ ସର୍ବଭାରତୀୟ ଡାକ୍ତରୀ ପ୍ରବେଶିକା ପରୀକ୍ଷା ନିଟ୍ ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ଏଥିପାଇଁ କିସ୍ର ଅଧ୍ୟାପକମାନେ ତାଙ୍କୁ ଉପଯୁକ୍ତ ମାର୍ଗଦର୍ଶନ କରାଉଛନ୍ତି। ନିଟ୍ରେ କୃତକାର୍ଯ୍ୟ ହେବା ପରେ ମୀନାକ୍ଷୀଙ୍କ ଡାକ୍ତରୀ ପଢ଼ିବାର ସମସ୍ତ ଦାୟିତ୍ୱ କିସ୍ ଫାଉଣ୍ଡେସନ ନେବ। ନମ୍ବର 8 ଦେବାଶିଷ ଗଣିତ ପ୍ରତିଭାରେ ରାଜ୍ୟରେ ପ୍ରଥମ। ପାଟନା ବ୍ଲକ ମୁଖ୍ୟାଳୟ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରରେ ଅଧ୍ୟୟନରତ ତୃତୀୟ ଶ୍ରେଣୀର ଛାତ୍ର ଦେବାଶିଷ ଦାସ ଶିକ୍ଷା ବିକାଶ ସମିତି ଓଡ଼ିଶା ପରିଚାଳିତ ଶ୍ରୀ ଭାରତୀ କୃଷ୍ଣ ଗଣିତ ପ୍ରତିଭା ପରୀକ୍ଷାରେ ସମଗ୍ର ରାଜ୍ୟରେ ପ୍ରଥମ ସ୍ଥାନ ହାସଲ କରିଛନ୍ତି। ମୋଟ 92ରୁ ସେ 92 ନମ୍ବର ରଖି ଏହି କୃତିତ୍ୱ ହାସଲ କରିଛନ୍ତି। ସୂଚନାଯୋଗ୍ୟ ଯେ ଶିକ୍ଷା ବିକାଶ ସମିତି ପକ୍ଷରୁ ଶ୍ରୀ ଭାରତୀ କୃଷ୍ଣ ଗଣିତ ପ୍ରତିଭା ପ୍ରତିଯୋଗିତା ତୃତୀୟ ପଞ୍ଚମ ସପ୍ତମ ଓ ନବମ ଶ୍ରେଣୀର ଶିଶୁ ବିଦ୍ୟାମନ୍ଦିର ଛାତ୍ରଛାତ୍ରୀଙ୍କ ପାଇଁ ସମଗ୍ର ରାଜ୍ୟରେ ଅନୁଷ୍ଠିତ ହୋଇଥିଲା। ପୁତ୍ର ଦେବାଶିଷର ସଫଳତାକୁ ନେଇ ତାଙ୍କ ପିତା ପାଟନା ତୁର୍କାତିପୁର ଶାସନ ବାସିନ୍ଦା ସରୋଜ କୁମାର ଦାସ ଓ ମାତା ଗୀତାଞ୍ଜଳି ଖୁସି ବ୍ୟକ୍ତ କରିଥିବାବେଳେ ଦେବାଶିଷ ତାଙ୍କର ଏହି ସଫଳତାକୁ ବଡ଼ ଜେଜେବାପା ସ୍ୱର୍ଗତ କିଶୋର ଦାସ ଓ ଜେଜେମା ସ୍ୱର୍ଗତ ସୁଭଦ୍ରା ଦାସ, ସାନ ଜେଜେବାପା ନବୀନ ଚନ୍ଦ୍ର ଦାସ ଓ ସାନ ଜେଜେମା ସୌଦାମିନୀଙ୍କୁ ଅର୍ପଣ କରି ନିଜ ମହାନତାର ପରିଚୟ ଦେଇଛନ୍ତି। ନମ୍ବର 9 କାର୍ଯ୍ୟାଳୟ ଭିତରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପିଟିଲେ ଶିକ୍ଷକ ଦମ୍ପତି। ଗଞ୍ଜାମ ଜିଲ୍ଲା ଶିକ୍ଷା ଅଧିକାରୀ ଅର୍ଥାତ୍ ଡିଓ ବିନୀତା ସେନାପତିଙ୍କୁ କାଲି ତାଙ୍କ କାର୍ଯ୍ୟାଳୟ ଭିତରେ ଆକ୍ରମଣ କରିଛନ୍ତି ଏକ ଶିକ୍ଷକ ଦମ୍ପତି। ଆହତ ଡିଓଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଆକ୍ରମଣ କରିଥିବା ଶିକ୍ଷକ ଦମ୍ପତିଙ୍କୁ ଟାଉନ୍ ଥାନା ପୁଲିସ୍ ନିଜ ହେଫାଜତକୁ ନେଇଛି। ଡିଓ ଶ୍ରୀମତୀ ସେନାପତିଙ୍କୁ ଆକ୍ରମଣ କରିଥିବା ଶିକ୍ଷକ ଦମ୍ପତି ହେଲେ ସୁମନ ସାହୁ ଓ ଶାନ୍ତିଲତା ସାହୁ। ଶାନ୍ତିଲତାଙ୍କର କହିବାନୁଯାୟୀ ତାଙ୍କର 4 ବର୍ଷ 8 ମାସର ଦରମା ବନ୍ଦ କରିଦିଆଯାଇଛି। ବିନା କାରଣରେ ତାଙ୍କ ଦରମା ବନ୍ଦ କରାଯାଇଛି, ନା ତାଙ୍କ ନାଁରେ କିଛି କେସ୍ କରାଯାଇଛି, ନା ତାଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। ସେଭଳି ତାଙ୍କୁ କୌଣସି ନୋଟିସ୍ ମଧ୍ୟ ଜାରି କରାଯାଇ ନାହିଁ। ଦରମା ପାଇଁ ସେ 4.5 ମାସ ହେଲା ଧାରଣାରେ ପଶିଛନ୍ତି, କିନ୍ତୁ ତାଙ୍କ ଦରମା ପ୍ରଦାନ ଦିଗରେ କିଛି ପଦକ୍ଷେପ ନିଆଯାଇ ନାହିଁ। କାଲି ଅପରାହ୍ନ ପ୍ରାୟ 2:30 ବେଳେ ଏକ ବୈଠକସ୍ଥଳୀ ଡିଓ ଖାଇବା ପାଇଁ ଯାଉଥିବା ବେଳେ ଶାନ୍ତିଲତା ତାଙ୍କ ସାମ୍ନାକୁ ଆସି ଦରମା ବାବଦରେ କିଛି କଥାବାର୍ତ୍ତା ହୋଇଥିଲେ। ଏହି ସମୟରେ ଚୌକିରୁ ଉଠି ଆସି ତାଙ୍କ ସ୍ୱାମୀ ଡିଓଙ୍କ ମୁହଁକୁ ମୁଥ ମାରିଥିଲେ, ଫଳରେ ଡିଓଙ୍କ ପାଟି ଓ ନାକରୁ ରକ୍ତ ବାହାରିଥିଲା। ନମ୍ବର 10 ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ପଳାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ସାଥିରେ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ନମ୍ବର 10 ନିଶା କାରବାରରେ ମାହିର ଭିନ୍ନକ୍ଷମ ଯୁବକ, ନିଜେ ପାଦ ପକାଇ ଚାଲିବାକୁ ବଳ ନାହିଁ, ଗୋଡ଼ 2 ଅକାମୀ, ସବୁବେଳେ 2 ସହଯୋଗୀ ଦରକାର, ହେଲେ ନିଶା କାରବାରରେ ପାରଙ୍ଗମ ଏ ଭିନ୍ନକ୍ଷମ ଯୁବକ। ପ୍ରାୟ 9 ବର୍ଷ ହେଲା ରାଜ୍ୟ ବାହାରେ ଚଳାଇଛନ୍ତି ଗଞ୍ଜେଇ କାରବାର, କିନ୍ତୁ ନିଜ ଜିଲ୍ଲା ତଥା ଆଖପାଖ ଜିଲ୍ଲାରେ ପୁରା କ୍ଲିନ୍ ଇମେଜ୍, କାହାର ସନ୍ଦେହ କରିବାର ଅବକାଶ ନାହିଁ। ଏପରି ଭାବେ ବେଶ୍ ସମ୍ପତ୍ତି ଠୁଳ କରିଥିବା ନିଶା କାରବାର ମାଷ୍ଟର ମାଇଣ୍ଡ ଭିନ୍ନକ୍ଷମ ଯୁବକ ସୁଶାନ୍ତ କୁମାର ଲେଙ୍କାଙ୍କୁ ବାନ୍ଧିଛି ସମ୍ବଲପୁର ପୁଲିସ। ଏଥିସହ ତାଙ୍କ ଗ୍ୟାଙ୍ଗର ଆଉ 6 ଜଣ ବି ପନ୍ଥା ହୋଇଛନ୍ତି। କିଛିଦିନ ପୂର୍ବେ 4 କ୍ୱିଣ୍ଟାଲ ଗଞ୍ଜେଇ ଜବତ ଘଟଣାର ଖୋଲତାଡ଼ କରୁ କରୁ ସୁଶାନ୍ତ ଏହାର ମାଷ୍ଟର ମାଇଣ୍ଡ ବୋଲି ଜଣାପଡ଼ିଥିଲା। ଏହାପରେ ପୁଲିସ ତଦନ୍ତ କରି ସୁଶାନ୍ତଙ୍କ ସମେତ ତାଙ୍କ ଗ୍ୟାଙ୍ଗର ସମେତ 7 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 3 କାର, ନଗଦ ଟଙ୍କା ଓ 7 ମୋବାଇଲ ମଧ୍ୟ ଜବତ ହୋଇଛି। ଏନେଇ ସମ୍ବଲପୁର ଏସ୍ପି ବି ଗଙ୍ଗାଧର ଦେଇଥିବା ସୂଚନା ଅନୁଯାୟୀ ସୁଶାନ୍ତଙ୍କ ଘର ସମ୍ବଲପୁର ଜିଲ୍ଲା ସଦର ଥାନା ଅଞ୍ଚଳର ହୋଇଥିବା ବେଳେ ସେ ଜଣେ ଭିନ୍ନକ୍ଷମ ଯୁବକ। ପ୍ରାୟ 8 ବର୍ଷ ପୂର୍ବେ ଏକ ଦୁର୍ଘଟଣାରେ ତାଙ୍କୁ 2 ଗୋଡ଼ ଅକାମୀ ହୋଇପଡ଼ିଛି। ନମ୍ବର 11 ଓଡ଼ିଶାରେ ଚେଲା କୁମାର, ଚାଲିଛି କଂଗ୍ରେସର ମାନସ ମନ୍ଥନ। ପିସିସି ସଭାପତି ପଦକୁ ନେଇ ଚାଲିଛି ଅଙ୍କ କଷା, କିଏ ହେବ ନୂଆ ମୁଖିଆ, ରାଜ୍ୟରେ କିଏ ଧରିବେ ବଢ଼ିଯାଉଥିବା କଂଗ୍ରେସର ମଙ୍ଗ, ତାକୁ ନେଇ ଚାଲିଛି ଆଲୋଚନା ପର୍ଯ୍ୟାଲୋଚନା। କଂଗ୍ରେସର ଓଡ଼ିଶା ପ୍ରଭାରୀ ଚେଲାକୁମାର ଆଜି ଓଡ଼ିଶାରେ ପହଞ୍ଚିଥିବା ବେଳେ କଂଗ୍ରେସ ଭବନରେ ଚାଲିଛି ମାନସ ମନ୍ଥନ। ଚେଲାକୁମାର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ସହ ପୃଥକ ଭାବେ ଆଲୋଚନା କରିଛନ୍ତି। ଏଥିସହ କଂଗ୍ରେସର ଅନ୍ୟ ବରିଷ୍ଠ ନେତାମାନଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ବୈଠକରେ ପ୍ରଭାରୀ ଚେଲାକୁମାରଙ୍କ ସହିତ ସହପ୍ରଭାରୀ ରୁଦ୍ର ରାଜୁ ମଧ୍ୟ ଉପସ୍ଥିତ ଅଛନ୍ତି। ଓଡ଼ିଶାରେ କଂଗ୍ରେସ ବିଧାୟକମାନେ ମୁଖ୍ୟତଃ 2 ଦାବି ପୂର୍ବରୁ ରଖି ଆସୁଥିବା ବେଳେ ଆଜି ତା ଉପରେ ଆଲୋଚନା ହେଉଥିବା ଜଣାଯାଇଛି।
ପ୍ରଥମତଃ ପିସିସି ସଭାପତି ଭାବରେ ଜଣେ ବିଧାୟକ ନିଯୁକ୍ତ ହୁଅନ୍ତୁ ବୋଲି କଂଗ୍ରେସ ବିଧାୟକ ଦାବି କରୁଥିବା ବେଳେ ବିରୋଧୀ ଦଳ ନେତା ପରିବର୍ତ୍ତନ କରିବାକୁ ମଧ୍ୟ ଦାବି ଜଣାଇଛନ୍ତି। ଆଲୋଚନା ବେଳର ସବିଶେଷ ତଥ୍ୟ ହାଇକମାଣ୍ଡକୁ ଦିଆଯିବ, ଏହାପରେ ପାର୍ଟି ହାଇକମାଣ୍ଡ ଯାହା ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ନମ୍ବର 12 ଚଳନ୍ତା ପସରା ନିଆଁ, ଯାତ୍ରୀ ଭୟଭୀତ। ଖାରିଆକୁଡ଼ାଠାରୁ ବ୍ରହ୍ମପୁର ଯାଉଥିବା ଶ୍ରୀମନ୍ଦିର ନାମକ ଏକ ଯାତ୍ରୀବାହୀ ବସ୍ରେ ନିଆଁ ଦେଖାଦେଇଛି, ଯାହାକୁ ନେଇ ଯାତ୍ରୀ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଗାଡ଼ିରୁ ହଠାତ୍ ଧୂଆଁ ବାହାରିବା ଯୋଗୁଁ ଯାତ୍ରୀମାନେ ଭୟରେ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ତେବେ ଘଟଣାରେ କାହାର କୌଣସି କ୍ଷତି ହୋଇନଥିଲେ ମଧ୍ୟ କିଛି ସମୟ ପାଇଁ କକୁଆ ଭୟ ସୃଷ୍ଟି ହୋଇଥିଲା। ଇଚ୍ଛାପୁର ଓ ସୁମାଣ୍ଟି ମଧ୍ୟରେ ହଠାତ୍ ଚଳନ୍ତା ଗାଡ଼ିରୁ ପ୍ରବଳ ଧୂଆଁ ବାହାରିବା ପରେ ଯାତ୍ରୀମାନେ ଭୟରେ ପାଟି କରିଥିଲେ। ଡ୍ରାଇଭର ଗାଡ଼ିକୁ ଅଟକାଇବା ପରେ ସମସ୍ତ ଯାତ୍ରୀ ନିଜ ଜିନିଷପତ୍ର ସହ ସୁରକ୍ଷିତ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ପ୍ରବଳ ଗରମ ଯୋଗୁଁ ଗାଡ଼ିର ତାର ଚଳିଯିବା ଯୋଗୁଁ ଏଭଳି ହୋଇଥିବା ଗାଡ଼ି ମାଲିକ ରଞ୍ଜନ ପାତ୍ର ସୂଚନା ଦେଇଛନ୍ତି। ଯାତ୍ରୀ ଓହ୍ଲାଇବା ପରେ ନିଆଁକୁ ଆୟତ କରାଯାଇ ଗାଡ଼ିକୁ ମରାମତି ପାଇଁ ଦେଇଥିବା ଜଣାଯାଇଛି। ନମ୍ବର 13 ଜିଲ୍ଲାସ୍ତରୀୟ ରବି ଧାନ କିଣା କମିଟି ବୈଠକ। ଡିଆର୍ଟିଏ ସମ୍ମିଳନୀ କକ୍ଷରେ ମଙ୍ଗଳବାର ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ରବି ଧାନ କିଣା କମିଟିରେ ବୈଠକ ଅନୁଷ୍ଠିତ ହୋଇଛି। ଆସନ୍ତା ମେ 16 ତାରିଖରୁ ଜିଲ୍ଲାର 100 ପେକ୍ସ ଓ 6 ଏସ୍ଏଚ୍ରେ ଧାନ କିଣା ଆରମ୍ଭ କରାଯିବ ବୋଲି ଜଣାପଡ଼ିଛି। ସକାଳ 7 ଦିନ 11 ଓ ଦିନ 4 6 ଯାଏଁ ଧାନ କିଣା ପ୍ରକ୍ରିୟା ଚାଲିଛି। ଚଳିତ ବର୍ଷ ରବି ଧାନ ବିକ୍ରୟ ପାଇଁ ଚାଷୀଙ୍କୁ ଟୋକନ ଜାରି କରାଯାଇଛି। 7,162 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକୃତ ହୋଇଥିବା ବେଳେ ଗତ ରବିବାର 4,053 ଜଣ ଚାଷୀ ପଞ୍ଜୀକୃତ ହୋଇଥିଲେ। ଗ୍ରେଡ୍ ଏ ଧାନ କ୍ୱିଣ୍ଟାଲ ପ୍ରତି 1960 ଟଙ୍କା ଓ ସାଧାରଣ ଧାନ କ୍ୱିଣ୍ଟାଲ ପ୍ରତି 1940 ଟଙ୍କା ଧାର୍ଯ୍ୟ କରାଯାଇଛି। ପେକ୍ସରେ ଚାଷୀଙ୍କ ସୁବିଧା ପାଇଁ ଅତ୍ୟାବଶ୍ୟକ ବ୍ୟବସ୍ଥା କରିବା, ସିସିଟିଭିକୁ କାର୍ଯ୍ୟକ୍ଷମ ଓ ସପ୍ତାହର 6 ଧାନ କିଣାଯିବାକୁ ସ୍ଥିର ହୋଇଛି। ଧାନ କିଣା ଠିକ୍ ଭାବରେ ଚାଲିଛି କି ନାହିଁ ତାହା ଯାଞ୍ଚ କରିବା ପାଇଁ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଗଠନ କରାଯାଇଛି। ଯେଉଁମାନେ ମଣ୍ଡିକୁ ଯାଇ ଧାନ କିଣା ପ୍ରକ୍ରିୟା ଠିକ୍ ଭାବେ ଚାଲିଛି କି ନାହିଁ ତାର ତଦାରଖ କରିବେ। ନମ୍ବର 14 କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା, ନିରଞ୍ଜନଙ୍କ ଜାମିନ ଖାରଜ। ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ଅପହରଣ ହତ୍ୟା ମାମଲାରେ ଗିରଫ ହୋଇ ଭଦ୍ରକ ଜେଲ୍ରେ ଥିବା ପୂର୍ବତନ ସୂଚନା ନିର୍ଦ୍ଦେଶକ ନିରଞ୍ଜନ ସେଠୀଙ୍କ ଜାମିନ ଆବେଦନକୁ ଭଦ୍ରକ ଜିଲ୍ଲା ଜଜ୍ ଖାରଜ କରିଛନ୍ତି। ନିରଞ୍ଜନଙ୍କ ଜାମିନ ଆବେଦନକୁ ଚାନ୍ଦପାଲି ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଖାରଜ କରିବା ପରେ ସେ ଭଦ୍ରକ ଜିଲ୍ଲା ଜଜ୍ଙ୍କ କୋର୍ଟରେ ଆବେଦନ କରିଥିଲେ, ହେଲେ ସେଠାରେ ମଧ୍ୟ ତାଙ୍କ ଜାମିନ ଆବେଦନ ଖାରଜ ହୋଇଛି। ନିରଞ୍ଜନଙ୍କ ଓକିଲ ରମଣୀକାନ୍ତ ପଟ୍ଟନାୟକ ପ୍ରାଥମିକ ଭାବରେ ଦିଆଯାଇଥିବା ଏତଲାରେ ତାଙ୍କ ନାମ ନଥିବାରୁ ତାଙ୍କ ଜାମିନରେ ଛାଡ଼ିବାକୁ ନିବେଦନ କରିଥିଲେ। ଏହି ଚାଞ୍ଚଲ୍ୟକର ମାମଲାଟିକୁ କ୍ରାଇମବ୍ରାଞ୍ଚ ଦ୍ୱାରା ତଦନ୍ତ ଚାଲୁ ରହିଥିବାରୁ ମାନ୍ୟପୁର ଜିଲ୍ଲା ଜଜ୍ ତାଙ୍କ ଜାମିନ ଦରଖାସ୍ତକୁ ଖାରଜ କରିଦେଇଛନ୍ତି। ନମ୍ବର 15 ହେଡ୍ ସ୍ପିଚ୍ ଘଟଣାରେ ସରକାରଙ୍କୁ ଚରମ ପାଣି ଶୁଣାଇଲେ ସୁପ୍ରିମକୋର୍ଟ। ଦେଶରେ ପଢ଼ୁଥିବା ହେଡ୍ ସ୍ପିଚ୍ ବା ବିଦ୍ୱେଷ ସୃଷ୍ଟି କରିବା ଭଳି ବୟାନ ଘଟଣାରେ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି ସୁପ୍ରିମକୋର୍ଟ। ବିଶେଷକରି ବିଜେପି ଶାସିତ ଉତ୍ତରାଖଣ୍ଡ ଓ ହିମାଚଳ ପ୍ରଦେଶରେ ଧର୍ମସଫାନାରେ ହେଡ୍ ସ୍ପିଚ୍ ଦିଆଯାଉଥିବାରୁ ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। ଏଥିସହ ଉତ୍ତରାଖଣ୍ଡର ରୋର୍କିରେ ଆଜି ଆୟୋଜନ ହେବାକୁ ଥିବା ତଥାକଥିତ ସର୍ବସମ୍ମିଳନୀ ଯେମିତି ହେଡ୍ ସ୍ପିଚ୍ କାର୍ଯ୍ୟକ୍ରମରେ ପରିଣତ ନ ହେବ ସେଥିପ୍ରତି ଧ୍ୟାନ ଦେବାକୁ ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ କହିଛନ୍ତି। ସେହିପରି ହିମାଚଳ ପ୍ରଦେଶରେ ଚଳିତ ମାସ ଆୟୋଜିତ ହୋଇଥିବା ଧର୍ମ ସଂସଦ କାର୍ଯ୍ୟକ୍ରମକୁ ନେଇ ମଧ୍ୟ କୋର୍ଟ ପ୍ରଶ୍ନ କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯଦି ହେଡ୍ ସ୍ପିଚ୍କୁ ବନ୍ଦ ନ କରାଯିବ ତାହେଲେ ଉତ୍ତରାଖଣ୍ଡ ମୁଖ୍ୟ ଶାସନ ସଚିବ ଏଥିପାଇଁ ଦାୟୀ ରହିବେ। ଆମେ ମୁଖ୍ୟ ଶାସନ ସଚିବଙ୍କୁ କୋର୍ଟକୁ ଡାକି ସ୍ପଷ୍ଟୀକରଣ ରଖିବାକୁ କହିବୁ। ଧର୍ମ ସଂସଦରେ ଯେମିତି କୌଣସି ପ୍ରକାରର ବିଦ୍ୱେଷ କିମ୍ବା ଅପ୍ରୀତିକର ପରିସ୍ଥିତି ନ ଉପୁଜିବ ସେଥିପାଇଁ ରାଜ୍ୟ ପ୍ରଶାସନ ଉପଯୁକ୍ତ ପଦକ୍ଷେପ ନେଉ। ଆଜି ଏପ୍ରିଲ ମାସ 27 ବୁଧବାର। ଏବେ ମୁଁ ଜାଣିବା 12 ରାଶିର ସମ୍ପୂର୍ଣ୍ଣ ରାଶିଫଳ। ନମ୍ବର 1 ମେଷ ରାଶି, ଆଜି ବନ୍ଧୁଙ୍କ ନିମନ୍ତ୍ରଣ କ୍ରମେ ଇଚ୍ଛା ନଥିଲେ ମଧ୍ୟ ଦୂରସ୍ଥାନକୁ ଯିବା ପାଇଁ ବାଧ୍ୟ ହେବେ। ସାମାଜିକ ସ୍ତରରେ ବିଜ୍ଞ ବ୍ୟକ୍ତିମାନେ ଆପଣଙ୍କର ନିଃସ୍ୱାର୍ଥପର କାର୍ଯ୍ୟାବଳୀର ଭୂୟସୀ ପ୍ରଶଂସା କରିବେ। କୌଣସି ପ୍ରକାରର ପ୍ରତିବନ୍ଧକ ନଥାଇ ମାଙ୍ଗଳିକ କାମ ସୁରୁଖୁରୁରେ ସମାପନ ହେବ। ଆଜି ଆବଶ୍ୟକତା ଅନୁସାରେ ଅର୍ଥର ଅଭାବ ରହିବ ନାହିଁ। ନମ୍ବର 2 ବୃଷ ରାଶି, ସ୍ୱାସ୍ଥ୍ୟ ଭଲ ରହିଲେ ମଧ୍ୟ ମାନସିକ ସ୍ଥିରତା ବ୍ୟାହତ ହେବା ସୂଚନା ରହିଛି। ଆପଣଙ୍କ ପ୍ରତି ନିକଟ ସମ୍ପର୍କୀୟମାନେ ସହାନୁଭୂତି ପ୍ରକାଶ କରିବା ଫଳରେ କାମଟି ଅଟକି ରହିବ ନାହିଁ। ପ୍ରକାଶନ ତଥା ପ୍ରଶାସନିକ କ୍ଷେତ୍ରରେ କ୍ରମଶଃ ସ୍ଥିରତା ଫେରି ପାଇବେ। ପାରିବାରିକ କ୍ଷେତ୍ରରେ ସବୁ କଥାକୁ ହାଲୁକା ଭାବରେ ଗ୍ରହଣ କଲେ କ୍ଷତିରେ ପଡ଼ିବେ। ନମ୍ବର 3 ମିଥୁନ ରାଶି, ସକାଳୁ କୌଣସି କାମ ଆରମ୍ଭ କରିବାକୁ ମନସ୍ଥ କରି ବନ୍ଧୁମାନଙ୍କ ପରାମର୍ଶ ନେଇପାରନ୍ତି। ସାଧାରଣ କଥାରେ ଘରୋଇ କଳହକୁ ନେଇ ଅଶାନ୍ତି ଲାଗି ରହିବ। ଧୈର୍ଯ୍ୟର ସହ ସମସ୍ୟାର ମୁକାବିଲା କରନ୍ତୁ, କିଛି ସମୟ ପରେ ସଫଳତା ମିଳିବ। ଆଜି ଆପଣ ତରପରିଆ ପଦକ୍ଷେପ ନେଲେ ବେଶୀ ହଇରାଣ ହେବେ।
ନମ୍ବର ଫୋର୍ କର୍କଟ ରାଶି। ଆଜି ଯେଉଁ କାମ କରନ୍ତୁ ନା କାହିଁକି କୌଣସି ଅସୁବିଧା ରହିବ ନାହିଁ। ଅଭାବ ନଥିଲେ ମଧ୍ୟ ଜରୁରୀ ଆବଶ୍ୟକତାକୁ ପୂରଣ କରିବାକୁ ଯାଇ ଋଣ କରିବେ। ଆଲୋଚନା, ପରିବହନ, ଲୋକସମ୍ପର୍କ, ସଭାସମିତି କ୍ଷେତ୍ରରେ ସାମାନ୍ୟ ପ୍ରତିବନ୍ଧକ ସୃଷ୍ଟି ହୋଇପାରେ। ଆନୁଷ୍ଠାନିକ କାର୍ଯ୍ୟରେ ନେତୃତ୍ୱ ଗ୍ରହଣ କରି ଉଚ୍ଚ ପ୍ରଶଂସିତ ହେବେ। ନମ୍ବର ଫାଇଭ୍ ସିଂହ ରାଶି। ସାଧାରଣତଃ କେତେକ ବ୍ୟତିକ୍ରମକୁ ବାଦ ଦେଲେ ଦିନଟି ପ୍ରାୟତଃ ଖୁସିରେ ଅତିବାହିତ ହେବ। ସ୍ୱାସ୍ଥ୍ୟ ଭଲ ରହିବ ଏବଂ ପାରିବାରିକ କ୍ଷେତ୍ରରେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ଯାହାକୁ ଯାହା କହିବେ ସେହି ବ୍ୟକ୍ତି କଦାପି ମନା କରିବ ନାହିଁ, କିନ୍ତୁ ଅନ୍ୟମନସ୍କ କିମ୍ବା ଅସାବଧାନତା ବଶତଃ ଦ୍ରବ୍ୟ ନଷ୍ଟ କିମ୍ବା ଧନହାନି ଘଟିପାରେ। ନମ୍ବର ସିକ୍ସ କନ୍ୟା ରାଶି। ଆଜି ଆପଣ ସଭା ସମିତିରେ ସମ୍ମାନିତ ହେବେ, ସମ୍ମାନ ଓ ପ୍ରତିଷ୍ଠା ପାଇବେ। ପରକଥାରେ ମନ ଦେଇ ନିଜ କାମକୁ ଅବହେଳା କରିପାରନ୍ତି, ଫଳତଃ ଘରେ ଉଚ୍ଚବାଚ ଘଟିପାରେ। ନିର୍ମାଣ ପ୍ରଶାସନ ମାଲି ମକଦ୍ଦମା ଓ ପ୍ରତିଦ୍ୱନ୍ଦ୍ୱିତା କ୍ଷେତ୍ରରୁ ସୁଫଳ ପାଇବେ। ଆନୁଷ୍ଠାନିକ କାମରେ ଯୋଗ ଦେଲେ ସମ୍ମାନିତ ହେବେ। ନମ୍ବର ସେଭେନ୍ ତୁଳା ରାଶି। କର୍ମକ୍ଷେତ୍ର ଓ ପାରିବାରିକ ଜୀବନ ପୂର୍ଣ୍ଣ ଶାନ୍ତିପ୍ରଦ ରହିବ। ପଦସ୍ଥ ବ୍ୟକ୍ତିଙ୍କ ସାହାଯ୍ୟରେ କାମ ହାସଲ କରିବେ। ସଭା ସମିତି, ଲେଖାପଢ଼ା, ଆଲୋଚନା, ଲୋକସମ୍ପର୍କ, ଆନୁଷ୍ଠାନିକ କାମରୁ ସୁଫଳ ପାଇବେ। କଚେରୀ ମାମଲା ମନ୍ଥର ହୋଇପାରେ, ଯାହାକି ସାମୟିକ ଦୁଶ୍ଚିନ୍ତା ବୃଦ୍ଧି କରିବ। ନମ୍ବର ଏଇଟ୍ ବିଛା ରାଶି। ପଡ଼ୋଶୀଙ୍କ ସହ ବହୁ ଦିନର ମତାନ୍ତର ବନ୍ଧୁଙ୍କ ହସ୍ତକ୍ଷେପ ଫଳରେ ସମାଧାନ ହୋଇଯିବ। ପାରିବାରିକ ଜୀବନ ଉଚିତ ବୁଝାମଣା ହେତୁ କୌଣସି ମତାନ୍ତର କିମ୍ବା ମନାନ୍ତର ହେବ ନାହିଁ। ବାଣିଜ୍ୟ ଓ ବ୍ୟବସାୟିକ ସ୍ଥିତି ଏକ ପ୍ରକାର ଭଲ ରହିବ। କର୍ମକ୍ଷେତ୍ରରେ ପଦସ୍ଥ ବ୍ୟକ୍ତିଙ୍କ ସାନ୍ନିଧ୍ୟ ଲାଭ କରିପାରନ୍ତି। ନମ୍ବର ନାଇନ୍ ଧନୁରାଶି। ପରିସ୍ଥିତି ଯାହା ଥାଉନା କାହିଁକି ନିଜେ ଭଲ ତ ଦୁନିଆ ଭଲ ନୀତିରେ ଦିନଟିକୁ କଟାଇବେ। ଅଭାବ ନଥିଲେ ମଧ୍ୟ ଅପବ୍ୟୟର ମାତ୍ରା ସୀମା ଟପିଯିବ। ବର୍ତ୍ତମାନ ସମୟ ସକାଶେ ଶତ୍ରୁ ଉପଦ୍ରବ ସମ୍ପୂର୍ଣ୍ଣ ଭାବରେ କମିଯାଇପାରେ। ବ୍ୟବସାୟରେ ଲାଭ ମିଳିବ, କିନ୍ତୁ ଟେନସନ୍ ପୂର୍ଣ୍ଣମାତ୍ରାରେ ରହି ମନକୁ ବ୍ୟତିବ୍ୟସ୍ତ କରାଇବ। ନମ୍ବର ଟେନ୍ ମକର ରାଶି। ଅସମର୍ଥିତ ସୂତ୍ରରୁ ଆକସ୍ମିକ ଭାବରେ ଅଶୁଭ ଖବର ପାଇ ବିଚଳିତ ହୋଇପାରନ୍ତି। ଶିକ୍ଷା, ଆଲୋଚନା, ଗଠନମୂଳକ କାମ, ଲେଖାପଢ଼ା କ୍ଷେତ୍ରରୁ ଶୁଭ ଫଳ ମିଳିବ। ପରିବାର ମଧ୍ୟରେ ନିଜର ମନର ଭାବକୁ ହଠାତ୍ ପ୍ରକାଶ କରନ୍ତୁ ନାହିଁ। ନିର୍ମାଣାଧୀନ ଗୃହ ଯାନବାହନକୁ ଶେଷ ସ୍ପର୍ଶ ଦେବେ ଏବଂ ଏକ ପ୍ରକାର ଖୁସି ରହିବେ। ନମ୍ବର ଇଲେଭେନ୍ କୁମ୍ଭ ରାଶି। ପରିବାରରେ ଅଶାନ୍ତି ପୂର୍ବପରି ଲାଗି ରହୁଥିବା ହେତୁ କାମ ଠିକ୍ ରହିବ ନାହିଁ। ସ୍ୱାସ୍ଥ୍ୟାବସ୍ଥା ଭଲ ଦିଗକୁ ଗତି କରିବାରୁ ଆଶ୍ୱସ୍ତି ଲାଭ କରିବେ। ଗୃହ, ଭୂମି, କଚେରୀ ମାମଲା କିମ୍ବା ଗାଡ଼ି ମୋଟର ସମ୍ପର୍କିତ ଦୁଶ୍ଚିନ୍ତା ଆସିବ ମାତ୍ର ବିଶେଷ ଅସୁବିଧା ହେବ ନାହିଁ। ଜିଦ୍ ତ୍ୟାଗ କଲେ ଉପକୃତ ହେବେ, ନହେଲେ କଳହ ଭିତରକୁ ଟାଣି ହୋଇଯିବେ। ନମ୍ବର ଟ୍ୱେଲ୍ଭ ମୀନ ରାଶି। ପରିବାରରୁ ଆଶାନୁରୂପ ସ୍ନେହ, ସହାନୁଭୂତି ପାଇବା କମିଯାଇପାରେ। ଦେହରେ କୌଣସି ବଡ଼ ଧରଣର ରୋଗ ନଥାଇ ମଧ୍ୟ ଦୁର୍ବଳତା ଅନୁଭବ କରିବେ। ବନ୍ଧୁମାନଙ୍କ ନିମନ୍ତ୍ରଣ କ୍ରମେ ସତ୍ସଙ୍ଗ ଓ ଧର୍ମା ସାହିତ୍ୟ ଚର୍ଚ୍ଚା ଦିଗକୁ ମନା ପଳାଇବେ। କୃତି ଓ କୃତିତ୍ୱ ହେତୁ ବନ୍ଧୁଙ୍କ ଦ୍ୱାରା ପ୍ରଶଂସିତ ହୋଇପାରନ୍ତି।